ସକାଳୁ ସକାଳୁ ଉଠି ମୋ ମାମା ଦେଖୁନ କ'ଣ ହେଉଛି। ତାକୁ ଟିକେ ଗେଲ କରିବି, ସେ ମୋତେ ଟିକେ ଗେଲ କରିବ, ତାପରେ ଯାଇକି ତା ମାଇଣ୍ଡ ଫ୍ରେଶ୍ ହେବ। ତ ସବୁ କାମ ସରିଲା ପରେ ମୋ ରୋଷେଇ ଆରମ୍ଭ ହେଇଗଲା। ତା ରୋଷେଇରେ ଦହି ବାଇଗଣ, ତା ପାଇଁ ସିଝା, ତା ସହିତ ଜହ୍ନି ପୋସ୍ତ କରିଥିଲି। ଆଉ ବାବୁ ନେଇକି ଚାଲି ଆସିଲେ ଚିକେନ୍, ତ ଚିକେନ୍ ବି କରିଦେଲି। ଦେଖନ୍ତୁ, ଗେଲା ଗେଲି ହେଉଛନ୍ତି ଦୁଇ ଭଉଣୀ। ତ ତାକୁ ଗେଲ ଗଲା ତ ଛାଡ଼, ତ ରୋଷେଇବାସ ତ ମୋର ଚାଲିଛି। ତ ସାଙ୍ଗମାନେ, ରୋଷେଇବାସ ତ ଯେମିତି ଚାଲିଥିବ ଗୋଟେ ନାରୀ ଜୀବନରେ। ତ ଆସନ ଗୁଡ଼ା ଏପଟ ସେପଟ ହେଇକି ପଡ଼ୁଛି ବୋଲି ତା ଭଉଣୀ ଏଠୁ ନେଇକି ସେଠି ପକାଉଛି, ସେଠୁ ନେଇକି ସେଠି ପକାଉଛି ବୋଲି ସିଏ ତାର କ'ଣ କଲା, ସବୁ ବାନ୍ଧି ପକାଇଲା। ତ ଆମେ ଆଉ କିଛି ଖାଇବାରେ ନେଇନଥିଲୁ, ଖାଲି ଚିକେନ୍ ଝୋଳକୁ ଆଉ ଆମ୍ବ ଆଣିଥିଲୁ। ଏତେ ଟେଷ୍ଟ, କ'ଣ କହିବି ସାଙ୍ଗମାନେ। ତାପରେ ସନ୍ଧ୍ୟାବେଳେ ଝିଅ ଜିଦି କଲା ଚାଉମିନ୍ ଖାଇବା ପାଇଁ, ତ ଭେଜ୍ ଚାଉମିନ୍ ତା ପାଇଁ ବନେଇ ଦେଇଥିଲି। ତ ଛୋଟ ପିଲା ଏମିତି ମଝିରେ ମଝିରେ ଜିଦି କରନ୍ତି, ମାଆ ମାନେ କରିକି ଦେବାକୁ ଭଲ ଲାଗେ। ମୋତେ ବି ଭଲ ଲାଗେ ସବୁ କିଛି ବନେଇକି ଝିଅମାନଙ୍କୁ ଦେବାକୁ। ତ ଦେଖନ୍ତୁ, ମୋ ଛୋଟ ବେଟା କ'ଣ କରୁଛି ଦେଖନ୍ତୁ। ଏତେ ହଇରାଣ କରୁଛି। ଥରେ ଚଢ଼ିବା ଶିଖିଗଲା ମାନେ ସେ ସବୁଦିନ ହିଁ ଚାହୁଁଛି ଖାଲି ଉପରୁ ଚଢ଼ିବି, ଉପରୁ ଚଢ଼ିବି। କ'ଣ କରିବି? ଆପଣ ଘରେ ଛୋଟ ପିଲା ରହିଥିଲେ ଏମିତି ହଇରାଣ କରୁଛନ୍ତି, ମୋତେ କମେଣ୍ଟ ମଧ୍ୟ ନିଶ୍ଚିନ୍ତ ଜଣେଇବେ ସାଙ୍ଗମାନେ।